ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କୌଣସି ରେସିପି ଭିଡ଼ିଓ ନାହିଁ, ଚାଲନ୍ତୁ ବୁଲି ଯିବା ମୋ ସହିତ ଆମ ବଡ଼ ସାହି। ତ ଆଜି କିଛି କାମରେ ଆମେ ସ୍ୱାମୀଙ୍କର ମୋର ବାହାରି ପଡ଼ିଲୁ ବଡ଼ ସାହି ହସ୍ପିଟାଲ। ତ ଯିବା ବାଟରେ ଦୃଶ୍ୟ ଦେଖନ୍ତୁ, ବଣ ଜଙ୍ଗଲ ସହିତ ନଦୀ, ଏମିତି କିଛି ଥିଲା ଆମ ଗାଁର ଦୃଶ୍ୟ। ବହୁତ ସୁନ୍ଦର ନା? ଏଠି ଆମେ ପହଞ୍ଚିଗଲୁ ବଡ଼ ସାହିର ଫେମସ୍ ଖାଇବା ଦୋକାନ ଗୁରୁଜୀ ସୁଇଟ୍ସରେ। ଏଠିକାର ଖାଇବା ନା ମୋର ବହୁତ ହି ପସନ୍ଦ। ସତ କହୁଛି, ମୁଁ ବଡ଼ ସାହି ଆସିଛି ମାନେ ଏ ଦୋକାନରୁ ଖାଇବା ନ ଖାଇଲେ ମୁଁ ଘରକୁ ଜମା ବି ଯାଏନି। ତ ମୋର ଏଠିକାର ଖାଇବା ସବୁ ବହୁତ ହି ପସନ୍ଦ। ତ ଏଠି ଦେଖନ୍ତୁ କେତେ ଲୋକ ବସି ଖାଉଥିଲେ। ତ ମୁଁ ଫାଷ୍ଟ ଅର୍ଡ଼ର କରିଥିଲି ବିରି ବଡ଼ା। ବିରି ବଡ଼ା ମୋତେ ଏତେ ପସନ୍ଦ ନାହିଁ, କିନ୍ତୁ ଏଠିକାର ବିରି ବଡ଼ା ନା ପୁରା ଫେମସ୍, ବହୁତ ବଢ଼ିଆ ଥିଲା ତା'ର ସ୍ୱାଦ। ତ ତାପରେ ଏଠି ମୁଁ ଭେଜିଟେବୁଲ୍ ଚପ୍କୁ ଟେଷ୍ଟ କରିଥିଲି। ତ ଏଟା ମଧ୍ୟ ବହୁତ ହି ସୁଆଦିଆ ଥିଲା। ଆଉ ତାପରେ ମୋର ଆସିଯାଇଥିଲା ଫେଭରେଟ୍ ଉପମା। ତ ଏହାର ସ୍ୱାଦ ତ ପୁରା ଲାଜବାବ ଥିଲା। ତ ଲାଷ୍ଟକୁ ଥିଲା ମୋର ଅତି ଫେଭରେଟ୍ ରସମଲେଇ। ଓଃ, ଆହାର ଟେଷ୍ଟ ମଧ୍ୟ ବହୁତ ହି ସୁନ୍ଦର ଥିଲା। କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ଜଗନ୍ନାଥ।